ଆଜ୍ଞାମାନେ ନମସ୍କାର, ଏହା ହେଉଛି ୟୁଟ୍ୟୁବ ଚ୍ୟାନେଲ ବ୍ଲଗର ଏକ୍ସପର୍ଟ। ଏଇ ଦେଖନ୍ତୁ, ଏଇଟା ହେଉଛି ବିନକା ସହର, ସୋନପୁର ଜିଲ୍ଲା। ଏଇଠି ଆମେ ପହଞ୍ଚିଛେ, ଏଇଠି ପାଖରେ ଥିବା ପାପକ୍ୟ ଘାଟକୁ ଦେଖିବାକୁ ଆମେମାନେ ଆସିଛୁ। ବଲାଙ୍ଗୀରରୁ ଡୁଙ୍ଗୁରିପାଲି ପର୍ଯ୍ୟନ୍ତ ସମ୍ବଲପୁର ରାସ୍ତାରେ ଆସିଲୁ ଏବଂ ସେଇଠୁ ଆମେ ଏସ୍ ରାମପୁର ଆଡ଼କୁ ଆସିଲୁ ଏବଂ ରାମପୁର ଦେଇକରି ବିନକାରେ ପହଞ୍ଚିଛୁ। ଏଇଠାରୁ ପାପକ୍ଷ ଘାଟ ମାତ୍ର 2-3 କିଲୋମିଟର ଏବଂ ସୋନପୁର ସଦର ମହକୁମା ମାତ୍ର 23 କିଲୋମିଟର। ସୋନପୁର ଆଡ଼ୁ ଆସିଲେ ମଧ୍ୟ ବିନକାକୁ ଆସିବାକୁ ହୁଏ ଏବଂ ବଲାଙ୍ଗୀର ଆଡ଼ୁ ଆସିଲେ ମଧ୍ୟ ବିନକାକୁ ଆସିବାକୁ ହୁଏ। ଆଜ୍ଞାମାନେ, ଏଇ ପାପକ୍ଷ ଘାଟର ପଛରେ ଏକ କାହାଣୀ ଅଛି। ପୁରୀ ରାଜା ଅନଙ୍ଗ ଭୀମଦେବ ତୃତୀୟ ଏକଦା କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ସେତେବେଳେ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ କୌଣସି ଔଷଧ ନଥିଲା, କୌଣସି ଚିକିତ୍ସା ନଥିଲା, କେବଳ ଈଶ୍ୱରଙ୍କର ହିଁ କୃପା ପାଥେୟ। ତେଣୁ ସେ ଭଗବାନ ଶିବଙ୍କୁ ଆରାଧନା କରି ସ୍ୱପ୍ନାଦେଶ ପାଇଥିଲେ। ସ୍ୱପ୍ନରେ ନିର୍ଦ୍ଦେଶ ଥିଲା ଯେ ସେ ମହାନଦୀ କୂଳେ କୂଳେ ଯିବେ ଏବଂ ଗୋଟିଏ ଯୋଜନରେ ଗୋଟିଏ ମନ୍ଦିର ତିଆରିବେ। ଆଜ୍ଞାମାନେ, ଆପଣମାନଙ୍କୁ କାହାଣୀ କହୁ କହୁ ପାପକ୍ଷ ଘାଟରେ ଆମେ ପହଞ୍ଚି ସାରିଛୁ। ଏଇ ଦେଖନ୍ତୁ, ପାପକ୍ଷ ଘାଟର ସାଇନ୍ ବୋର୍ଡ଼ ଏଇଟା ଆରମ୍ଭ ହୋଇଗଲା। ଆଗକୁ ମନ୍ଦିର ଦିଶୁଛି ଏବଂ ଆମେ ଆପଣଙ୍କୁ ଦେଖାଇବୁ ମହାନଦୀର ଦୃଶ୍ୟ ଏବଂ ଯେଉଁ ବଟବୃକ୍ଷ ରହିଛି, ଯେଉଁ ଅର୍ଗଳିରେ ପଶିଲେ ଏବଂ ବାହାରିଲେ ପାପ କ୍ଷୟ ହୋଇଯାଏ ବୋଲି ଆମର ବିଶ୍ୱାସ ହୋଇଛି, ତାହା ବି ଦେଖାଇବୁ। ଏଇ ଦେଖନ୍ତୁ, ଏଇ ଖରାଦିନର ମହାନଦୀ ଦେଖନ୍ତୁ, ଏଇଟା ଆମ ପ୍ରାଙ୍ଗଣ, ମନ୍ଦିରର ପ୍ରାଙ୍ଗଣ। ଏହା ବହୁତ ବଢ଼ିଆ ସେ ଏବେ ସୌନ୍ଦର୍ଯ୍ୟକରଣ ହୋଇଛି। ଏଇଠି ସମ୍ମୁଖରେ ଦିଶୁଛି ହନୁମାନ ମନ୍ଦିର, ଏଇଟା ପରବର୍ତ୍ତୀ ସମୟରେ ତିଆରି ହୋଇଛି। ଏଇଟା ହେଉଛି ଶିବ ମହାଦେବଙ୍କର ମନ୍ଦିର, ଆମେ ତାର ପୂର୍ବ ପଟକୁ ଯାଇକି ଦେଖିବା। ଏଇଟା ଯେଉଁ ରେଲିଂ ଲାଗିଛି, ପାହାଚ ଅଛି, ତା ତଳକୁ ଓହ୍ଲେଇକିରି ଆମେ ଯାଉଛେ ଏବଂ ମୁଁ ଏବେ ସେଇ କାହାଣୀକୁ ସମ୍ପୂର୍ଣ୍ଣ କରିବି ଯାହାକି ଆପଣଙ୍କୁ ଟିକେ କହିଥିଲି। ସ୍ୱପ୍ନାଦେଶ ପାଇଥିବା ରାଜା ପ୍ରଥମେ ଆସିକିରି ମନ୍ଦିର ତୋଳାଇଲେ ସୋନପୁରରେ, ଯେଉଁଠି ତେଲ ନଦୀ ଏବଂ ମହାନଦୀର ମିଳନ ସ୍ଥଳ ଅଛି। ତାପରେ ଏଠିକୁ ଆସିଥିଲେ ଏବଂ ଏଇଠି ରହିଲେ, ମନ୍ଦିର ତୋଳାଇଲେ ଏବଂ ଏଇ ଘାଟରେ, ଯେଉଁ ମହାନଦୀ ଘାଟ ଅଛି, ଏଇ ଘାଟରେ ଗାଧୋଇଲେ ଏବଂ ଏ ଯେଉଁ ଅର୍ଗଳି ଅଛି, ଏଇ ଅର୍ଗଳିରେ ଯାଆସ କଲେ ସେଇଠୁ ତାଙ୍କର ବ୍ୟାଧି, କୁଷ୍ଠ ବ୍ୟାଧି ଦୂର ହୋଇଯାଇଥିଲା। ଆଜ୍ଞାମାନେ ଦେଖନ୍ତୁ, ଏଇ ଯେଉଁ ମହାନଦୀର ଦୃଶ୍ୟ ମୋତେ ତ ପ୍ରଲୁବ୍ଧ କରୁଛି। ମୁଁ କ୍ୟାମେରାକୁ ଆଣିଛି ଏଠିକୁ, ଦେଖନ୍ତୁ ବହୁତ ଦୂରରେ ସୀମାନ୍ତରେ ଦିଗ୍ବଳୟରେ ପାହାଡ଼ ଏବଂ ପାହାଡ଼ ଏପଟେ ମହାନଦୀର ସ୍ୱଚ୍ଛ ଜଳରାଶି, ଜଳରାଶି ଭିତରେ ଠାଇ ଠାଇକିଆ ପଥରମାନଙ୍କର ଅବସ୍ଥିତି ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି। ପାଣି
ଏହା ବର୍ଷା ଋତୁ ନୁହେଁ ଯେ କାଦୁଅ ପାଣି ଆସିବ, ସ୍ୱଚ୍ଛ ଜଳ ଆସି ଏଇଟା ଦେଖନ୍ତୁ ସେଇ ବଟବୃକ୍ଷ, ଯେଉଁ ବଟବୃକ୍ଷର ଓହଳ ଏବଂ ମୂଳ ମଝିରେ ଯେଉଁ ଅର୍ଗଳି ଅଛି ସେ ଅର୍ଗଳିକୁ ଆମେ ଯିବା ଏବଂ ସେଇଠି ହୁଏତ ଆମର କିଛି ପାପ ଥିବ, ଆସିଛି ଯେହେତୁ ଆମେ ମଧ୍ୟ ସେଇଠି ଅର୍ଗଳିରେ ପଶିବା। ଦେଖନ୍ତୁ ଏଇ ବରଗଛରେ ମନୋକାମନା ପୂର୍ଣ୍ଣ କରିବା ପାଇଁ ସବୁ ନଡ଼ିଆମାନେ ବନ୍ଧା ହେଇଛି। ଲୋକମାନେ କିଛି ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଏ ଦେଖନ୍ତୁ ମହାନଦୀର ସୁନ୍ଦର ଦୃଶ୍ୟ, ଏଇଟା ହେଉଛି ପାପକ୍ଷୟ ଘାଟ। ଏଇ ନଦୀଟି ସମ୍ବଲପୁର ଆଉ ଆସି ସୋନପୁର ଆଡ଼କୁ ବହିଯାଇଛି। ଶୈବପୀଠରେ ମହାଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରବଳ ଭିଡ଼ ହୁଏ ଏବଂ ପ୍ରତ୍ୟେକ ସୋମବାର ଦିନ ମଧ୍ୟ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏଇ ଦେଖନ୍ତୁ ସେ ଗଳି, ସେଇ ଗଳିରୁ ଲୋକମାନେ ଏଇ ମହାଶୟ ମଧ୍ୟ ବାହାରି ଆସିଲେ ଏବଂ ଆମର ତୀର୍ଥଯାତ୍ରୀମାନେ ବିଚରଣ କରୁଛନ୍ତି। ଏଇ ଦେଖନ୍ତୁ ଗଳିକୁ ମୁଁ ଜୁମ୍ କରିକି ଦେଖାଉଛି। ଏଇ ଦେଖନ୍ତୁ ଗଳି, ଏଇ ଯେଉଁ ପାପକ୍ଷର ଅର୍ଗଳି, ଏଇ ଭିତର ଦେଇ ବିଶ୍ୱାସ ଅଛି ଯେଉଁ ପାପି ହେଇଥିବ ସେ ଏ ବାଟୁ ଗଳି ପାରେ ନାହିଁ ଏବଂ ଯାହାର ପାପ ନଥାଏ ବା କମ୍ ଥାଏ ସେ ଆରାମରେ ଗଳି ଯାଇ ବାହାରି ଆସିପାରେ। ଏପରି ବି କଥା ଅଛି, ବିଶ୍ୱାସ ଅଛି ଯେ ଏଇ ଅର୍ଗଳି ଦେଇ ଗଳି ଆସିଲେ ପାପ କ୍ଷୟ ହୋଇଯାଏ, ଯେମିତି ରାଜା ପୁରୀର ତାଙ୍କର ରୋଗମୁକ୍ତ ହୋଇପାରିଥିଲେ। ଆପଣମାନେ ଦେଖନ୍ତୁ ଏବେ ବ୍ଲଗର ଏକ୍ସପର୍ଟର କର୍ତ୍ତା ନିଜେ ଯାଉଛନ୍ତି ଏଇ ଗଳି ଭିତରକୁ ଏବଂ ଏଇ ଗଳିରୁ ଏପଟେ ବାହାରିବେ। ଆଜ୍ଞାମାନେ ଏଇ ବ୍ଲଗର ଏକ୍ସପର୍ଟ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହି ଭିଡ଼ିଓର ଡାହାଣ ପଟେ ଯେଉଁ ସବସ୍କ୍ରାଇବ୍ ବୋଲି ଲାଲ ଅକ୍ଷରେ ଅଛି ତାକୁ ଟଚ୍ କରିଦିଅନ୍ତୁ ଏବଂ ଯେଉଁ ଘଣ୍ଟି ଚିହ୍ନ ବାହାରିବ ତାକୁ ମଧ୍ୟ ଟଚ୍ କରନ୍ତୁ, ଫଳରେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲି ଆସିବ। ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଯଦି ଭଲ ଲାଗୁଛି ଲାଇକ୍ ବଟନ୍କୁ ଟଚ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଆପଣ ଜ୍ଞାତି ବନ୍ଧୁ ପରିଜନଙ୍କୁ ଭିଡ଼ିଓଟିକୁ ସେୟାର୍ରେ ପଠାଇ ଦିଅନ୍ତୁ। ପ୍ରଭୁ ମହାଦେବ ମନ୍ଦିରର ଗମ୍ଭୀରା ଭିତରେ ଅଛନ୍ତି। ଦେଖନ୍ତୁ ଭଗବାନ ଶିବଙ୍କୁ ମୁଁ ଜୁମ୍ କରି ଦେଖାଇଲି। ଏଇ ଭକ୍ତମାନଙ୍କର ଭିତରେ ପୂଜାର୍ଚ୍ଚନା ଚାଲିଛି, ପୁରୋହିତ ମହାଶୟ ପୂଜା କରୁଛନ୍ତି। ଏବେ ଷଣ୍ଢ ବାବାଙ୍କ ପାଖକୁ ଆସି ଦୀପ ଦେଉଛନ୍ତି, ଫୁଲ ଦେଉଛନ୍ତି। ଆଜ୍ଞାମାନେ ଆପଣମାନେ ଏପର୍ଯ୍ୟନ୍ତ ପାପକ୍ଷୟର ମନ୍ଦିର ଦେଖିଲେ, ବଟବୃକ୍ଷ ଦେଖିଲେ, କିନ୍ତୁ ଘାଟ ଦେଖନ୍ତୁ। ଆପଣଙ୍କୁ ଏବେ ମୁଁ ଦେଖାଇବି ଏଇ ଭିଡ଼ିଓର ଶେଷକୁ। ଏଇ ଦେଖନ୍ତୁ ଏଇ ଯେଉଁ ଲମ୍ବି ଯାଇଛି ନଦୀ ଭିତରକୁ। ଶେଷକୁ ଧନ୍ୟବାଦ ଦେଇ ରହୁଛି।